କାହାଣୀର ଆରମ୍ଭରେ ଆମେ ଜର୍ଣ୍ଣାଲିଷ୍ଟ ଆନନ୍ଦକୁ ଦେଖୁଛେ, ଯିଏ କେଜିଏଫ୍ 1ର କାହାଣୀ କହୁଥିଲେ। ତାଙ୍କର ହାର୍ଟ ଆଟାକ୍ ଆସିଥାଏ, ଯାହା ଯୋଗୁଁ ସେ ହସ୍ପିଟାଲରେ ଆଡମିଟ୍ ହୋଇଥାଏ ଏବଂ ତାଙ୍କ ପୁଅ ବିଜେନ୍ଦ୍ର ତାଙ୍କୁ ଦେଖା କରିବାକୁ ଆସିଥାଏ। ତାଙ୍କୁ ବହୁତ କହିବା ପରେ ସେ ତାଙ୍କ ବାପାଙ୍କ ଅଫିସକୁ ଯାଆନ୍ତି ଏବଂ ବହୁତ ଖୋଜିଲା ପରେ ତାଙ୍କୁ କେଜିଏଫ୍ ଚାପ୍ଟର 2ର ଷ୍ଟୋରି ମିଳିଯାଏ। ଏହାପରେ ସିନ୍ ପାଷ୍ଟକୁ ଯାଏ, ଯେଉଁଠାରେ ଗରୁଡାର ମୃତ୍ୟୁ ପରେ ସମସ୍ତେ ରକିକୁ ସପୋର୍ଟ କରୁଥିଲେ। ରକିର ସପୋର୍ଟରେ ସବୁ ଶ୍ରମିକମାନେ ଗରୁଡାର ଗୁଣ୍ଡାଙ୍କ ସହିତ ଲଢ଼େଇ କରି ଜିତିଯାଆନ୍ତି। କେଜିଏଫ୍ର ପାର୍ଟନର୍ସ ମାନେ କେଜିଏଫ୍କୁ ଆସନ୍ତି ଏବଂ ସେମାନେ ଭାବନ୍ତି ଗରୁଡା ଭାଇ ବିରାଟର କେଜିଏଫ୍ର ଗାଦିରେ ଅଭିଷେକ ହେବ। କିନ୍ତୁ କିଛି ସମୟ ପରେ ରକି ସେଠାକୁ ଆସେ ଏବଂ ସମସ୍ତଙ୍କୁ ଜଣାଏ କି ସିଏ ଏବେ କେଜିଏଫ୍ର ନୂଆ ଓନର। ସେଠାରେ ଆଣ୍ଡ୍ରୁ ଏବଂ ରାଜେନ୍ଦ୍ର ଦେଶାଇ ସାଙ୍ଗରେ କମଲ ବି ଥାଏ, ଯିଏ ବହୁତ ରାଗିକି ପାଟିତୁଣ୍ଡ କରୁଥାଏ। ରକି ତାକୁ ସେଇଠି ସୁଟ୍ କରି ମାରିଦିଏ। ତାପରେ ସମସ୍ତେ ରକିକୁ ଡରିବାକୁ ଲାଗନ୍ତି। ଆମେ ଦେଖୁ ରକି ରାଜେନ୍ଦ୍ର ଦେଶାଇର ଝିଅ ରୀନାକୁ ଜବରଦସ୍ତି ଆଣି କେଜିଏଫ୍ରେ ରଖେ। ରକିର ନେତୃତ୍ୱରେ କେଜିଏଫ୍ର ଲୋକମାନଙ୍କ ଅବସ୍ଥା ପୁରା ସୁଧୁରି ଯାଇଥାଏ। ସେମାନଙ୍କୁ ଭଲ ଖାଇବାକୁ ଏବଂ ପିନ୍ଧିବାକୁ ମିଳୁଥାଏ। ସମସ୍ତେ ଖୁସିରେ ଥାନ୍ତି। ରକି କେଜିଏଫ୍ର ଆରମ୍ଭରୁ ସେଠାରେ ଥିବା ବଳରାମକୁ ନିଜ ସପକ୍ଷରେ ନେଇଆସେ ଏବଂ ତା କହିବା ଅନୁସାରେ ସେ ଲୋକମାନଙ୍କୁ ସୁଟିଂ ଟ୍ରେନିଂ ଦେବା ଆରମ୍ଭ କରିଦିଏ। ବଳରାମ ବହୁତ ଷ୍ଟ୍ରଙ୍ଗ ଆର୍ମି ତିଆରି କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିଦିଏ ଏବଂ ରକି ଦେଇଥିବା ଅଫରକୁ ଗ୍ରହଣ କରିନିଏ। ନେକ୍ସଟ ସିନ୍ରେ ଆମେ ଜାଣିବାକୁ ପାଉ ଯେ ଗୋଟିଏ ନୁହେଁ, ସେହିଭଳି ଆହୁରି 8ଟି ମାଇନ୍ସ ଅଛି। ସୂର୍ଯ୍ୟବର୍ଦ୍ଧନ ଚାହୁଁନଥିଲା କି କାହାକୁ ଏଇଟା ଜଣାପଡୁ, କାରଣ ଏହା ଦ୍ୱାରା କେଜିଏଫ୍ ଉପରେ ଅଧିକ ବିପଦ ଆସିବାର ଆଶଙ୍କା ଥିଲା। ଏଇଟା ଜାଣିବା ପରେ ସବୁ ପାର୍ଟନର୍ସ ମାନଙ୍କର କେଜିଏଫ୍ ପ୍ରତି ଅଧିକ ଲୋଭ ବଢିଯାଏ। କିନ୍ତୁ ସେହି 8ଟି ଖଣିକୁ ଖୋଳିବା ପାଇଁ ଭିତରକୁ କେହି ଯିବାକୁ ଚାହୁଁନଥିଲେ। ତାପରେ ରକି ନିଜେ ସେ ଖଣି ଭିତରକୁ ଯାଇ ଖୋଳିବା ଆରମ୍ଭ କରୁଛି। ତାକୁ ଦେଖି ସବୁ ଲୋକ ଉତ୍ସାହିତ ହୋଇ ସେଠାରେ କାମ କରିବା ଆରମ୍ଭ କରିଦେଉଛନ୍ତି। ନେକ୍ସଟ ସିନ୍ରେ ଆଣ୍ଡ୍ରୁ ଏବଂ ରାଜେନ୍ଦ୍ର ପ୍ରସାଦ ରକିକୁ ଗାଦିରୁ ହଟେଇବାକୁ ଚେଷ୍ଟା କରନ୍ତି। ସେମାନେ ଭୟଙ୍କର ପଲିଟିକାଲ ପ୍ଲାନ କରି ପ୍ରଧାନମନ୍ତ୍ରୀ ନାରାୟଣ ବିପକ୍ଷରେ ପାର୍ଲିଆମେଣ୍ଟରେ ଭୋଟିଂ କରନ୍ତି, ଯାହାଦ୍ୱାରା ନାରାୟଣ ପ୍ରଧାନମନ୍ତ୍ରୀ ପଦରୁ ବାହାରିଯିବ ଏବଂ ରମିକା ସେନ ନୂଆ ପ୍ରଧାନମନ୍ତ୍ରୀ ହେଇଯିବ, କାରଣ ରମିକା ସେନ ହେଉଛନ୍ତି ଜଣେ ବହୁତ ପାୱାରଫୁଲ ଲିଡର। ଏପଟେ ଖଣି ଭିତରେ ଖୋଳିବା ସମୟରେ ଗୋଟେ ଖଣ୍ଡା ମିଳେ, ଯୋଉଟା ଥିଲା ସୂର୍ଯ୍ୟବର୍ଦ୍ଧନର ଭାଇ ଅଧିରାର, ଯିଏ କେଜିଏଫ୍ ଚାପ୍ଟର 1ରେ ମରିନଥିଲା ଏବଂ ଗରୁଡା ମରିବା ଯାଏଁ ଅପେକ୍ଷା କରିଥିଲା। ଏହାପରେ ଆମେ ଦେଖୁ ଅଧିରା ତା ଲୋକଙ୍କ ସହିତ ମିଶି କେଜିଏଫ୍ର ଆଉଟପୋଷ୍ଟ 1 ଉପରେ ଆଟାକ୍ କରି ତାକୁ ନିଜ ଆୟତ୍ତରେ ନେଇଯାଏ ଏବଂ ସେଠାରେ ଥିବା ସବୁ ଲୋକଙ୍କୁ ମାରିଦିଏ। ଏବେ କୌଣସି ଟ୍ରକ୍ ଯଦି ସୁନା ନେଇ କେଜିଏଫ୍ରୁ ବାହାରକୁ ଯାଏ, ତେବେ ଅଧିରା ତାକୁ ବ୍ଲାଷ୍ଟ କରି ନଷ୍ଟ କରିଦେବ। ତାପରେ କେଜିଏଫ୍ର ସବୁ ପାର୍ଟନର୍ସ ମାନେ ଅଧିରା ସହ ମିଶି ରକି ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ସେମାନେ ପ୍ଲାନ କରି ରାଜେନ୍ଦ୍ର ଦେଶାଇକୁ ମାରିଦିଅନ୍ତି, ଯାହାପରେ ତା ଝିଅ ରୀନା ତା ବାପାକୁ ଦେଖିବା ପାଇଁ କାରରେ କେଜିଏଫ୍ ବାହାରକୁ ଯିବାକୁ ଚେଷ୍ଟା କରେ। ଏହା ଶୁଣି ରକି ତା ପଛରେ ଯାଏ ତାକୁ ବଞ୍ଚେଇବାକୁ। ତାପରେ ଅଧା ରାସ୍ତାରେ ରୀନାକୁ କିଡନାପ କରି ନିଆଯାଏ ଏବଂ ରକି ଗୁଣ୍ଡାମାନଙ୍କୁ ବାଡେଇବା ଆରମ୍ଭ କରିଦିଏ। ତାପରେ ଦୂରରେ ଲୁଚି ରହିଥିବା ଅଧିରା ରକିକୁ ସୁଟ୍ କରିଦିଏ, ଯାହାଦ୍ୱାରା ରକି ଇନଜୋର୍ଡ ହେଇଯାଏ। ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଅଧିରା ରକିକୁ ଇନଜୋର୍ଡ ଅବସ୍ଥାରେ ଛାଡ଼ିଦିଏ, ଆଉ ସେୟା ହିଁ ହୁଏ। ରକିକୁ ଇନଜୋର୍ଡ ଦେଖି ଲୋକମାନେ ଭୟଭୀତ ହେଇ ହାରିବାକୁ ଲାଗନ୍ତି। ସେପଟେ ମୁମ୍ବାଇରେ ଡନ୍ ସେଟ୍ଟି ଏବଂ ରକିର ବିରୋଧୀମାନେ ମିଶି ରକିର ସପୋର୍ଟର୍ସ ମାନଙ୍କୁ ମାରିବାକୁ ଲାଗନ୍ତି। ଏପଟେ ଅଧିରା କେଜିଏଫ୍ ବାହାରକୁ ସୁନା ନେଇ ଯାଉଥିବା ଟ୍ରକ୍ ଗୁଡ଼ିକ ଉପରେ ଆଟାକ୍ କରି ସେଥିରେ ଥିବା ଲୋକମାନଙ୍କୁ ମାରି ପୁଣି ଥରେ କେଜିଏଫ୍ ଭିତରକୁ ପଠେଇବାକୁ ଲାଗେ। ଏହା ଦେଖି ଲୋକମାନେ ବହୁତ ଡରିଯାଆନ୍ତି। ରକିର ଦେହ ମଧ୍ୟ ବହୁତ ଖରାପ ହୋଇଯାଇଥାଏ ଏବଂ କେଜିଏଫ୍ରେ ମାତ୍ର 8 ଦିନର ଖାଇବା ବଞ୍ଚିଥାଏ। ଏହାପରେ ରକି ମୁମ୍ବାଇରେ ଥିବା ତା ଚାଚାକୁ ଫୋନ କରି ଶେଷ ଥର ପାଇଁ ସାହାଯ୍ୟ କରିବାକୁ କୁହେ। ତାପରେ ରକି ତା ହେଲିକପ୍ଟରରେ ବହୁତ ସାରା ସୁନା ଏବଂ ରୀନାକୁ ନେଇ ଦୁବାଇ ପଳାଏ। ସମସ୍ତେ ଏହା ଭାବନ୍ତି ରକି ଡରିକି ପଳେଇଗଲା, କିନ୍ତୁ ରକି ଦୁବାଇରେ ଇନାୟତ ଖଲିଲକୁ ଦେଖା କରିବାକୁ ଯାଇଥାଏ। ରକି ଇନାୟତ ଖଲିଲକୁ ତା ସହିତ ହାତ ମିଳେଇବାକୁ ଅଫର ଦିଏ। ପ୍ରଥମେ ଇନାୟତ ଖଲିଲ ଏଥିପାଇଁ ମନା କରେ, କିନ୍ତୁ ମୁମ୍ବାଇରୁ ତା ଲୋକର ଫୋନ ଆସିଲା ପରେ ସେ ଏହି ଅଫରରେ ରାଜି ହେଇଯାଏ। ଏହାପରେ ରକି କେଜିଏଫ୍କୁ ଫେରି କେଜିଏଫ୍ରୁ ଟ୍ରକରେ ସୁନା ବାହାରକୁ ପଠାଏ, ଯାହାପରେ ଅଧିରା ଟ୍ରକ୍ ଗୁଡ଼ିକୁ ଦେଖି ତା ଉପରେ ଆଟାକ୍ କରେ। କିନ୍ତୁ ଟ୍ରକ୍ ଭିତରୁ ରକିର ଲୋକ ବାହାରି କଲାସନିକୋଭ ବନ୍ଧୁକରେ ଅଧିରାର ଲୋକମାନଙ୍କୁ ଆଟାକ୍ କରିଦିଅନ୍ତି। ରକିର ଅତ୍ୟାଧୁନିକ ଗନ୍ ସାମ୍ନାରେ ଅଧିରାର ପୁରୁଣା ଗନ୍ସ କାମ କରେ ନାହିଁ। ରକି ଅଧିରାକୁ ସୁଟ୍ କରେ ଏବଂ ତାକୁ କ୍ଷତାକ୍ତ ଅବସ୍ଥାରେ ଛାଡ଼ିଦିଏ। ତାପରେ ସେପଟେ ରକି ପଲିଟିକାଲ ପ୍ରେସର ପକେଇ ପାର୍ଲିଆମେଣ୍ଟରେ ଜୟନାରାୟଣର ସରକାରକୁ ହାରିବାରୁ ବଞ୍ଚେଇ ଦିଏ। ଏହାପରେ ରକିର ବିଜନେସ୍ ଜୋରସୋରରେ ଚାଲେ, କାରଣ ସେ 9ଟି ଯାକ ଖଣିରୁ ସୁନା ବାହାର କରୁଥାଏ। ତାପରେ କିଛି ବର୍ଷ ପରେ ଇଲେକ୍ସନର ସମୟ ଆସିଯାଏ। ଜୟନାରାୟଣ ରକିକୁ ରମିକା ସେନକୁ ମାରିବାକୁ କୁହେ, କିନ୍ତୁ ରକି ନାରୀ ଏବଂ ଛୋଟ ଛୁଆମାନଙ୍କୁ ମାରେ ନାହିଁ ବୋଲି କୁହେ। ଏହାପରେ ଇଲେକ୍ସନ ହୁଏ ଏବଂ ରମିକା ସେନ ନୂଆ ପ୍ରଧାନମନ୍ତ୍ରୀ ହେଇଯାଉଛନ୍ତି। ସିବିଆଇ ଡିରେକ୍ଟର ରଘୁବରନ ରମିକା ସେନ ପାଖକୁ ଯାଇ ରକି ଏବଂ କେଜିଏଫ୍ ବିଷୟରେ ସବୁ ଡାଟା ଦିଅନ୍ତି। ତାପରେ ରମିକା ସେନ ରକି ବିରୋଧରେ ପ୍ରମାଣ ଏକାଠି କରିବା ପାଇଁ ଗୋଟେ ଟିମ୍ ଲଗେଇ ଦିଅନ୍ତି। ଏହାପରେ ଆମେ କେଜିଏଫ୍ରେ ୟଙ୍ଗ ଆନନ୍ଦକୁ ଦେଖିପାରୁ, ଯିଏ କେଜିଏଫ୍ ଚାପ୍ଟର 1ରେ ଷ୍ଟୋରି କହୁଥିଲେ।
से केजीएଫ୍ ଭିତରେ ଲୁଚି ଲୁଚି ଫଟୋ ଉଠେଇବା ବେଳେ ରକିର ଲୋକଙ୍କ ଦ୍ୱାରା ଧରା ପଡ଼ିଯାଏ। ତାପରେ ତାକୁ ରକି ପାଖକୁ ନିଆଯାଏ, କିନ୍ତୁ ରକି ତା ସାହସରେ ଇମ୍ପ୍ରେସ୍ ହେଇ ନିଜ କାହାଣୀ ଲେଖିବାକୁ କୁହେ ଏବଂ ଆନନ୍ଦ ଏବେ ରକିର ଷ୍ଟୋରି ଲେଖିବା ଆରମ୍ଭ କରେ। ତାପରେ ରଘୁବରନ ଟିମ୍ ସୁନା ସର୍ଚ୍ଚ କରୁଥାଏ। ସେମାନେ ପ୍ରମାଣ ଭାବେ ଗୋଟେ ସୁନା ବିସ୍କୁଟ ପାଇଯାଆନ୍ତି ଏବଂ ତାକୁ ପୋଲିସ ଷ୍ଟେସନରେ ରଖିଥାନ୍ତି। ରକି ଏ ବିଷୟରେ ଜାଣିପାରି ପୋଲିସ ଷ୍ଟେସନକୁ ଯାଇ ସେ ସୁନା ବିସ୍କୁଟ ଆଣେ ଏବଂ ଗୋଟେ ମେସିନ୍ ଗନ୍, ଯାହାକୁ କି ମୁଭିରେ ବଡ଼ ମା ବୋଲି କୁହାଯାଏ, ସେଥିରେ ପୁରା ପୋଲିସ ଷ୍ଟେସନକୁ ଉଡ଼େଇ ଦିଏ। ଏମିତି ଆଟାକ୍ କରିବା ପରେ ରମିକା ନ୍ୟୁଜରେ ବର୍ମା ମ୍ୟାଟର ନେଇ ରକିକୁ ଇନଡାଇରେକ୍ଟଲି ଧମକ ଦେଉଛି। ଏହାପରେ ରକି ପୁରା ସୁନାର ସପ୍ଲାଏ ବନ୍ଦ କରିଦେଉଛି, ଯେଉଁଥିପାଇଁ ଇନାୟତ ଖଲି ରାଗିଯାଏ। ଆଣ୍ଡ୍ରିଉ ଏବଂ ଇନାୟତ ଖଲି ରକିର ବିରୋଧୀ ହୋଇ ଅଧୀରା ସହିତ ମିଶିଯାଆନ୍ତି। ଅଧୀରା ଏବେ କେଜିଏଫ୍ ଭିତରେ ପଶିବାର ପ୍ଲାନିଂ ତିଆରି କରେ ଏବଂ ଆଣ୍ଡ୍ରିଉକୁ କେଜିଏଫ୍ ଭିତରେ ପଶିବାର ରାସ୍ତା ଖୋଜିବାକୁ କହେ। ଏହାପରେ ଆମେ ରକିର ପାଷ୍ଟ ଷ୍ଟୋରି ଦେଖିବାକୁ ପାଉ, ଯେଉଁଥିରେ ରୀନା ଇମ୍ପ୍ରେସ୍ ହୋଇ ରକିକୁ ଭଲ ପାଏ ଏବଂ ତାକୁ ବାହା ହେଇଯାଏ। ତାପରେ ଦିନେ ରମିକା ମିଟିଂରେ ଥିଲାବେଳେ ରକି ଗୋଟେ ଫୁଲ ତୋଡ଼ା ନେଇ ତାଙ୍କ ପାଖରେ ପହଞ୍ଚେ ଏବଂ ନିଜର ସବୁ କଳାକୃତିର ଗୋଟେ ଫାଇଲ୍ ତାଙ୍କୁ ବଢ଼େଇ ଦିଏ। ରମିକା ସେନ୍ ସେଇଠି ଚାହିଁଥିଲେ ରକିକୁ ଆରେଷ୍ଟ କରିପାରିଥାନ୍ତେ, କିନ୍ତୁ ତାଙ୍କ ନିଜ ପାର୍ଟିର 200 ଜଣ ନେତାଙ୍କ ପାଖକୁ ରକିର ଟ୍ରଷ୍ଟରୁ ଟଙ୍କା ଆସୁଥିବାର ସେ ଜାଣିବାକୁ ପାଇଲେ, ତେଣୁ ସେ କିଛି କରିପାରିଲେ ନାହିଁ, ବାସ୍ ରକିକୁ ଧମକ ଦେଲେ। ଏହାପରେ ଆଣ୍ଡ୍ରିଉ କେଜିଏଫ୍ ଭିତରେ ପଶିବାର ରାସ୍ତା ପାଇଯାଏ ଏବଂ ଅଧୀରାକୁ ଜଣାଏ। ଅଧୀରା ସେହି ଜାଗାରେ ଖୋଳିବା ଆରମ୍ଭ କରିଦିଏ, ଯାହାଦ୍ୱାରା ସେ କେଜିଏଫ୍ ଭିତରକୁ ଯାଇପାରିବ। ଏହାପର ସିନ୍ରେ ରୀନା ସେହି ମାଇନ୍କୁ ଯାଇ ରକିକୁ ଜଣାଏ କି ସେ ପ୍ରେଗନେଣ୍ଟ ଅଛି। ଏହି ସମୟରେ ଅଧୀରାର ଲୋକମାନେ ଆଟାକ୍ କରିଦିଅନ୍ତି ଏବଂ ଅଧୀରା ରୀନାକୁ ସୁଟ୍ କରି ମାରିଦିଏ। ଏହା ଦେଖି ରକି ପୁରା ଭାଙ୍ଗିଯାଏ ଏବଂ ରାଗିଯାଇ ଅଧୀରା ସହିତ ଫାଇଟିଂ କରେ, ଯୋଉଥିରେ ଦୁଇ ଜଣଙ୍କ ମଧ୍ୟରେ ଦମଦାର ଫାଇଟିଂ ହୁଏ। ଶେଷରେ ରକି ଅଧୀରାକୁ ମାରିଦିଏ। ଏହାପରେ ରକି ଜାଣିଯାଏ ସବୁ ଘଟଣା ପଛରେ କାହାର ହାତ ଅଛି। ସେ ତାର ଲୋକମାନଙ୍କୁ ନେଇ ପାର୍ଲିଆମେଣ୍ଟ ଆଡ଼କୁ ଯାଏ। ରମିକା ସେନ୍ ସେଠାରେ ସ୍ପିଚ୍ ଦେଉଥାଏ। ରକି ସେଠାକୁ ଯାଇ ପୂର୍ବ ପ୍ରଧାନମନ୍ତ୍ରୀ ଜୟ ନାରାୟଣଙ୍କୁ ସୁଟ୍ କରି ମାରିଦିଏ, କାରଣ ରକି ଜାଣିଯାଇଥାଏ ଜୟ ନାରାୟଣ ଅଧୀରା ସହ ମିଶି ଗରୁଡ଼ା ଏବଂ ରକିକୁ ମାରି କେଜିଏଫ୍କୁ ନିଜ ଆୟତ୍ତରେ କରିବାକୁ ଚାହୁଁଥିଲା। ଗୋଟେ ବଡ଼ ପଲିଟିସିଆନକୁ ମାରି ରକି ଏବେ ଦେଶର ବଡ଼ କ୍ରିମିନାଲ ହେଇସାରିଥାଏ। ତା ବିରୋଧରେ ବହୁତ ପ୍ରମାଣ ମଧ୍ୟ ମିଳିସାରିଥିଲା। ଏହାପରେ ରମିକା ରକି ନାଁରେ ଡେଥ୍ ୱାରେଣ୍ଟ ସାଇନ୍ କରିଦିଅନ୍ତି, ଯାହାପରେ ରକିକୁ ମାରିବା ପାଇଁ ଆର୍ମି ଫୋର୍ସ କେଜିଏଫ୍ ଆଡ଼କୁ ଯାଆନ୍ତି, କିନ୍ତୁ ସେମାନଙ୍କୁ ରକି ସେଠାରେ ମିଳେ ନାହିଁ। ରକି ସବୁ ସୁନା ନେଇ ଗୋଟେ ସିପ୍ରେ ପଳେଇଯାଏ। ସେଠାରୁ ରକି ନିଜେ ନେଭିବାଲାଙ୍କୁ ସେହି ନ୍ୟୁଜ୍ ଦେଉଥାଏ। ରକି ଜାଣିଯାଇଥାଏ ଯେ ଏବେ ତାର ଅନ୍ତ ଆସିଯାଇଛି ବୋଲି ଏବଂ ସେ ନିଜେ ମଧ୍ୟ ମରିବାକୁ ଚାହୁଁଥାଏ। ଏହାପରେ ପୂର୍ବର କାହାଣୀ ଦେଖାଏ, ଯେଉଁଥିରେ ରକିର ମାଆର ଇଚ୍ଛା ଥିଲା ରକି ସୁଲତାନ ହେଇକି ବଞ୍ଚୁ ଏବଂ ସୁଲତାନ ହେଇକି ହିଁ ମରୁ। ଏହାପରେ ସବୁ ଫାଇଟର ଜେଟ୍‌ଗୁଡ଼ିକ କେଜିଏଫ୍ ଏବଂ ରକିର ସିପ୍ ଉପରେ ଆଟାକ୍ କରିଦିଅନ୍ତି, ଯାହାପରେ ରକି ଏବଂ ସିପ୍ରେ ଥିବା ସବୁ ସୁନା ପାଣି ଭିତରକୁ ଚାଲିଯାଆନ୍ତି ଏବଂ ମୁଭି ଏହିଠାରେ ଶେଷ ହୋଇଯାଏ। ମୁଭି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।